ବିବି ପେଟ୍ରୁ ଆମର ସେ କାମ କରିନି ସାର୍। କେଉଁ ନିର୍ବାଚନ ମଣ୍ଡଳୀର? ଲୋକସଭା ନିର୍ବାଚନ। ଏନେ କେତେ ସମୟ ଧରିକି ଆପଣ? ପ୍ରାୟ ଘଣ୍ଟାଟି ହେଲାଣି ସାର୍, ସେଇଟା ଚଳୁଛୁ ଯେ ହେଉନି ସେଇଟା। ତା ପୂର୍ବରୁ ବି ଆମେ ଅପସନ୍ ଲଢ଼ିଲୁ, ଏପର୍ଯ୍ୟନ୍ତ ଆସି ପହଞ୍ଚିଲୁ ସାର୍। ଦେଖନ୍ତୁ, ମୁଁ ସକାଳେ 6ଟା ବେଳେ ଆସି ପଚାରିଲି ସାର୍ ମାନଙ୍କୁ, ସେମାନେ କହିଲେ ଯେ 7ଟା ବେଳକୁ ଭୋଟ ହବ, ଆସନ୍ତୁ ବୋଲିବାରୁ ଆମେ ଆସିକରି ବସିଲୁ। 7ଟା ଠାରୁ ଏତେ ସମୟ ଯାଏ ହେଲାଣି, 7ଟା ସମୟ ଡେଇଁଲା ପରେ ଏ ମେସିନ୍ ପୁଣି ଖରାପ ହେଇଯାଇଛି। ପ୍ରିଜାଇଡିଂ ଅଫିସର ଦାୟିତ୍ୱ ହେଉଛି 3 ଦିନ ଆଗରୁ 10 ତାରିଖରୁ ଆସିକରି 13 ତାରିଖ ସେ ଥାଇକରି ସବୁ ଦାୟିତ୍ୱ ନେବା କଥା ଥିଲା, ତ ସେ କାହିଁକି ଆଜି ଯାଇ ସେ ଭୋଟ ପଡ଼ବା ସମୟ ପର୍ଯ୍ୟନ୍ତ 2 ଘଣ୍ଟା ଆଗରୁ ସେ କ'ଣ ପାଇଁ ସେ ନେଲା ନାହିଁ? ଏଇଟା ଖରାପ ହେଇଛି କ'ଣ ପାଇଁ ସେ? ହଁ, ମୁଁ ପ୍ରକୃତରେ ଜାଣିଛି ଯେ ଜାଣିଶୁଣି କରି ଏସବୁ ହେଇଛି। ଜଗିଛୁ, ଧୂରିଆ ଲୋକ କେତେ ଜଗିଥିବୁ, ପିଲାମାନେ କାନ୍ଦୁଛେ ଭୋକ ପାଇଁ, ଆଉ କେତେ ଜଗିବୁ, 3 ଘଣ୍ଟା ହେଲାଣି ଜଗିଛୁ। କ'ଣ ହେଇଛି ମେସିନ୍? ମେସିନ୍ ଖରାପ ହେଇଛି ବୋଲ ଯଦି କେତେ ଜଗିଥିବୁ, ପିଲାମାନେ କାନ୍ଦୁଛେ, ଘରକୁ ପଳେଇ ଯାଉଛୁ, ଘରକୁ ପଳେଇବୁ, ପିଲାମାନେ କାନ୍ଦୁଛେ ଭୋକ ପାଇଁ, 3 ଘଣ୍ଟା ହେଲା କେତେ ଜଗିଥିବୁ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।